Hi friends, welcome to Hello guys. Hi friends, welcome to my first vlog. मोर आज फास्ट ब्लॉग में यूट्यूब रे फास्ट ब्लॉग करूँगी तो मत सपोर्ट करिए बहुत सारा भल पाइबा देवे बहुत सारा लाइक करेंगे एंड सब्सक्राइब करेंगे मुझे मो वीडियो भल लगे तो फर्स्ट आम आज कौन जाऊँ घटगाँ तारिणी जाऊँगी आज भल दिन अच्छी पणा संक्रांति अच्छी तो आम जाऊँ तारिणी मो फ्रेंड मैंने सब सब जाऊँ तारिणी आगे फास्ट सका उठिकी फास्ट आगे अपडेट कर धीरे टे गाड़ी चलाओ किंतु कौन कहे करते भारी पलि आसली जल्दी जल्दी से किसी अपडेट दे पारे तो मुझे रास्तार जाऊँ फेस को इग्नोर कर कारण मोर चुटी गुड़ा अवस्था ना से पूरा बाइक जो पवन पिटिकी पवन होगी पूरा हूँ अवस्था ना उड़ी उड़ीकी आ तो कौन कर तो ये हालत हो गला तो बैक कैमेरा देखा जमी कौन आम आम भी घटगाँ आसी पहुँची गलु ये भोगराग नबू भोगराग नहीं सारापर जीवु पुणी मंदिर जीवु आ भोग करने भोग कौन हो भोग करने तो आप देखा गोटे आउ गोटे कर अलग भोगटा ना तो पका मुंडे पूजा थाली रेडी होगी पूजा थाली रेडी होगा जी भोग करने केमती कौन हो भोग जब पॉसिबल हुए तार मुझे देखी कारण कैमेरा जब एलाउ थाए तो मुझे देखी केमी कौन हो पूजा जब कैमेरा एलाउ न थाए तो मुझे देखी पारि ये पूजा देखी जगत जानी सरीगला तो आम भोग करके फोटो फोटो शूट कलु शूट करके आम जाऊँ आउ गोटे जगह फोटो शूट करूँ ठीक फोटो शूट कर जीवु पूजा आम जाऊँ फोटो शूट कर सारापर देखिए बाहर की जाकि आउ गोटे जगह अच्छी पिकनिक स्पॉट अच्छी गोटे पूजा खाई ब्लॉग कले देखिए देखो हम बहुत सारा लाइक शेयर कमेंट करें और सब्सक्राइब भी हमर कर देबो चैनल दीपुन केमी लगे गुंचा खाई आसिकी पूजा केमी लगे गुंचा खाई आसिकी बहुत सारा एंजॉय करंतु गुंडीचा खाई प्लस एठी तारिणी बहुत भल माइनस एक्चुअली से हमारा बरा बिक्री करछोली तो खाली बरा बरा होउछोली
ବରା ଖାଇବା ବହୁତ ପସନ୍ଦ ସ୍ପେଶିଆଲ ବରା ଏଇ ମାନେ ସାଙ୍ଗଟା ବହୁତ ମାନେ କମେଡିଆନ୍ ମୁଁ ଯଦି କହିଦିଏ ସୁଧି ଦିଏ ଖାଇଦେଲି ଆପଣ ଅଟୋମେଟିକ୍ ଲୋକ ସେଇଟା ମୁଁ ହେଉଛି କମେଡ଼ିଆନ୍ ପଳେଇ ହାଣ୍ଡି ଆଣରେ ବୁଲାଲି କରିବେ ତାପରେ ଆରାମସେ ଯିବେ ବାବା ଆଉ ଇଏ ଗୋଟେ ମୋ ଗୋଟେ ସାଙ୍ଗଟେ ଥଣ୍ଡା ଗୋଟେ ସାଙ୍ଗଟେ ଖାଲି ହଉଛି ମଜାମସ୍ତି କରୁଛି ଦେଖନ୍ତୁ ଗାଇସ୍ ପାଣି ଅଛି ଇଏ ହଉଛି ମହାଲ ମାଣ୍ଡା ବାବା ଧାର ଅବସ୍ଥା ଖରାପ ହେଇଗଲାଣି ଆପଣ ଯଦି ଯିବେ ଆସନ୍ତୁ ଥଣ୍ଡା ଫଣ୍ଡା ନେଇକି ଆସିବେ ନହେଲେ ନାଇଁ ବରା ଦିନ ନେଇକି ଆସିବେ ବାସ୍ କାମ ଖତମ ସଇଲା ଘରୁ ପଳ ଆପଣ କାଇଁ କହୁଛନ୍ତି ଖରାପ ମୁଣ୍ଡ ଖରାପ ହେଇଗଲା ଇଏ ହଉଛି ହାଣ୍ଡିଆର କମାଲ ଗୁଣ୍ଡି ସାଙ୍ଗରେ ବେଶୀ ବାଟର ନୁହଁ ବାଟର ଆସିଲା ଟାଇର ଇଏ ମିଳିଲା 10 ଟଙ୍କା ମାଲ ଗୋଟେ ମାରି ଦେଇଛନ୍ତି ସବୁ ମାରି ଦେଇଛନ୍ତି ମୁଁ ଏକା ମାର ନାହିଁ ଭାଇ ମୁଁ ଏକା ବଦନାମ ହେବିନି ସବୁ ବଦନାମ ହେବି 10 ଟଙ୍କିଆ ଗ୍ଲାସ୍ ବାଟନ୍ତି 10 ଟଙ୍କିଆ ଗ୍ଲାସ୍ ଆପଣମାନେ ଆସନ୍ତୁ ହାଣ୍ଡିଆ ପିଅନ୍ତୁ ଟିକେ ଏନ୍ଜୟ କରନ୍ତୁ ମାନେ ମାରିକି ମୁହଁ ପଡ଼ିବ ସୁଦୂର ମିଛ କଥା କେହି ତାଙ୍କ କଥାକୁ ଧ୍ୟାନ ଦେବେନି ସୁଦୂର ମିଛ କଥା କହିଲେ ଆମେ ତାରିଣୀ ଡାଇରେକ୍ଟ ଗୁଣ୍ଡା ଖାଇ ଆସିଲୁ ବହୁତ ଖରା ହେଉଛି ଆଉ ଏଠି ଭିଉ ମାନେ ଏତେ ଖରା କ'ଣ କହିବି ଝାଳ ନାଳ ସବୁ ଚାଲିଗଲାଣି କିଏ ମୁହଁ ଦେଖାଉନି ମୋର ସେଇଥିପାଇଁ ତା ମନେ ବାବା ଯଦି ମୁହଁଟା କ'ଣ ହେଇଯାଉଛି କ'ଣ କରିବୁ ଆଉ ଏଠି ହେଉଛି ତ କହିଲେ ନେଚର ଭିଉ କିନ୍ତୁ ବହୁତ ଭଲ ଅଛି ଦେଖନ୍ତୁ ଟିକେ ନେଚର ଭିଉଟା ଦେଖା ଟିକେ ଖାଲି କହିଦେଲା ହବ ନା ମୁଁ ଅଲରେଡ଼ି ଭିଡ଼ିଓଟେ ଅପଲୋଡ଼ କରିଛି ଆସିକି ଟୋଟାଲି ବୁଲିଲୁ କିନ୍ତୁ ଏତିକି ବହୁତ ଥକି ଯାଇଛୁ ଖରା ବହୁତ ପ୍ରବଳ ହେଉଛି ବହୁତ ଗରମ ବି ହେଉଛି ନେଟୱାର୍କ ବି ଏଠି ନାହିଁ ତ ଗୁଣ୍ଡିଚା ଖାଇର ହୁଏ ପୁରା ଭିଉଟା ମୁଁ ତାକୁ ବ୍ୟାକ୍ କ୍ୟାମେରା କରିକି ସବୁ ଡିଟେଲ୍ସ ଦେଖେଇବି କ'ଣ କରୁଛୁ ଖରାରେ ଆସିକି ଅବସ୍ଥା 12 ବାଜିଗଲାଣି ସେଥିଲାଗି ଠିକ୍ ଠାକୁରଙ୍କ ଫ୍ରଣ୍ଟରେ ସେଠି ପିଉଛୁ ଆଉ ପିଇ ସାରିଲଣି କ'ଣ ମୁଁ ଏବେ ଗୁଣ୍ଡିଚା ଖାଇ ବୁଲିକି ପଳେଇ ଆସିଲୁ ଏଇ ଦୁଇଟା ଛୁଆକୁ ଦେଖ କ'ଣ ହେଉଛନ୍ତି ଏଇ ଦୁଇଟା ଛୁଆ ଖରାରେ ହାଲତ ମାନେ ବହୁତ ଖରାପ ହେଇଗଲାଣି ଅବସ୍ଥା ବହୁତ ଖରାପ ଆଉ ଏପଟର କିନ୍ତୁ ଜାଣିଛନ୍ତି ଗୋଟେ କଥା ଏପଟର ଭିଉଟା କିନ୍ତୁ ବହୁତ ଭଲ ପ୍ଲେସ୍ଟା ବି ବହୁତ ଭଲ ଏବେ ଆସନ୍ତୁ ଭିଜିଟ୍ କରନ୍ତୁ ଜାଣିପାରିବେ ବହୁତ ଭଲ ଭିଉ ବହୁତ ଭଲ ଜାଗା ଏଠି ମାନେ କ'ଣ କହିଲେ ପାହାଡ଼କୁ ସବୁ କାଟିକି ପାହାଡ଼କୁ ସବୁ କାଟିକି ପାହାଡ଼କୁ ସବୁ କାଟିକି ଏଠି କ'ଣ କହିଲ ରୋଡ଼ କରିଛନ୍ତି ରାସ୍ତା କରିଛନ୍ତି ଆଉ ଚାରିପଟର ଏଠି ଜଙ୍ଗଲ ଦେଖିପାରୁଥିବ ଆଉ ଖାସ କରି ଗୋଟେ ହାତୀ ଯିବା ଆସିବା ଆଉ ଏଠି ହାତୀ ବହୁତ ଯିବା ଆସିବା କରନ୍ତି ସେଥିପାଇଁ ବି ବୋଟ୍ ମରା ହେଉଛି କି ସତର୍କ ସହକାରେ ଯିବ ଆଉ ଏଇ ଦୁଇଟା ଛୁଆ ଦିଦିର ଚାଲ ଏଇ ଦୁଇଟା ଛୁଆ ମାନେ ଆମ ସାଙ୍ଗ ଆସୁଛନ୍ତି ଜଲ୍ଦି ଆସ ମାରି ଗାଲ ପଟେ ମୋ ସବସ୍କ୍ରାଇବ୍ ମାନଙ୍କୁ ଏମିତି କହିବି ମୋ ଫ୍ରେଣ୍ଡ ସବସ୍କ୍ରାଇବ୍ ମାନେ ଆପଣ ଗାଁରେ ବସିବେ ଆସନ୍ତୁ ଗୁଣ୍ଡିଚା ଖାଇକି ଯିବେ ବୁଲିବେ ଥଣ୍ଡା ପିଇବେ ବୁଲିବେ ଘରକୁ ଆସିବେ ଆଜି ଗୋଟେ ପଣା ସଂକ୍ରାନ୍ତିରେ ପଣା ଏତେବେଳେ ପର୍ଯ୍ୟନ୍ତ ପିଆ ହେଇଛି ଆଜି ଆକ୍ଚୁଆଲି କ'ଣ କହିଲେ ପଣା ସଂକ୍ରାନ୍ତି ବୁଝିଲେ କି ତ ଆଜି ମୋର ହେଉଛି କ'ଣ କହିଲେ ମାଂସ ଫାଂସ ଆମେ ଖାଇବୁନି चिल्ला चिल्ला के मेरा गोल आप फटा गया आप क्या बोलेगा ଠିକ୍ ଅଛି ବହୁତ ମଜାମସ୍ତି ହେଇଗଲା ମୁଁ ଏବେ ଯାଇକି ଆପଣଙ୍କୁ କେଉଁଠି କ'ଣ ହେଉଛି ଆଗକୁ କ'ଣ ନେକ୍ସଟ ହେଉଛି ମୁଁ ଜଣାଉଛି ଗୋଟେ ଛୁଆ ଖରା ଆଡ଼େ ଆସିକି ଏଠି ସୁଦୁ ଲଞ୍ଚ ଟାଇମ୍ରେ ଆସିକି ଏଠି ବିରି ବରା ଆଉ ସିଙ୍ଗିଡ଼ା ତରକାରୀ ଖାଉଛି କି ପିଲା ଗୋଟେ ଏଟା ଆମେ ଆସିକି ଏଠି ଦୋକାନ ପାଖରେ ରହିଛୁ ଦୋକାନ ପାଖରେ ରହିକି ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ଥଣ୍ଡା ଟିକେ ପିଇକି ଆଉ ଇଏ ଗୋଟେ ଛୁଆ ତାର ଯାଇକି ଜଳଖିଆ ଖାଉଛି
ଆମେ ଏଠି ବାଧ୍ୟରେ ଖାଉଛୁ ଆଉ ଇଏ ଗୋଟେ ଛୁଆ ତା ଦେହ ଖରାପ ସେ ହଉଛି ଆସିଛି ବୁଲି ତା ଦେହ ଖରାପ ଜୋରରେ ଗୋଟେ ପଟି ମାର ବିରି ବେଳ ଖାଉଛି